Praise the Lord. ମୁଁ ଆପଣଙ୍କର ହେମନ୍ତ କୁମାର ଚାଲ, ବାଇବେଲ ଡେଲି ବ୍ରେଡ୍ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଅଛି। ଆଜି ଆପଣମାନଙ୍କ ସହିତ ପରମେଶ୍ୱରଙ୍କର ବାକ୍ୟର ମୁଁ କିଛି ରଖିବାକୁ ଚାହେଁ ଯେ ଆମମାନେ ପ୍ରତିଜ୍ଞାର ଅଧିକାରୀ କିପରି ହେବା। ଧ୍ୟାନ ଦେବେ, ଆମମାନେ ପ୍ରତିଜ୍ଞାର ଅଧିକାରୀ କିପରି ହେବା। ପରମେଶ୍ୱର ଯେଉଁ ପ୍ରତିଜ୍ଞା କରନ୍ତି, ସେ ପ୍ରତିଜ୍ଞାକୁ ଆମେ କିପରି ପାଇବା ନିଜ ଜୀବନରେ ଆଉ ସେ ପ୍ରତିଜ୍ଞା ଆମମାନଙ୍କ ଜୀବନରେ କିପରି ସଫଳ ହେବ, ତେଣୁକରି ଆମେ ଆ ବାଇବେଲ ଆଜି ଦେଖିବା। ଆମେ ଏବ୍ରୀ 6 ପର୍ବ 12 ପଦରେ ଆମେ ଦେଖୁ ଯେ ସେଠାରେ ଲେଖା ଯେ ବିଶ୍ୱାସ ଧୈର୍ଯ୍ୟ ଦ୍ୱାରା ତୁମେମାନେ ପ୍ରତିଜ୍ଞାର ଅଧିକାରୀ ହେଇପାରିବ। ଏହା ଆମମାନଙ୍କୁ ଶିକ୍ଷା ମିଳେ ଏବ୍ରୀ ପୁସ୍ତକରେ। ତେଣୁକରି ଆମମାନଙ୍କୁ ପ୍ରତିଜ୍ଞା ଆମମାନଙ୍କୁ ଯଦି ଈଶ୍ୱର ଦେଇଅଛନ୍ତି, ତାହା ଯଦି ଆମେ ପାଇବାକୁ ଚାହୁଁ, ତାହେଲେ ବିଶ୍ୱାସ ଧୈର୍ଯ୍ୟର ଆବଶ୍ୟକ ରହିଅଛି। ଆଉ ବାକ୍ୟ ଆମମାନଙ୍କୁ କହେ ଲୂକ ଲିଖିତ ସୁସମାଚାର 21ର 19ରେ ଯେ ଧୈର୍ଯ୍ୟ ଦ୍ୱାରା ତୁମେମାନେ ଜୀବନ ଲାଭ କରିବ। ଆଉ ଧୈର୍ଯ୍ୟ ନିହାତି ଆବଶ୍ୟକ ରହିଅଛି। ତେଣୁକରି ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କହେ ଯେ ବିଶ୍ୱାସ ଧୈର୍ଯ୍ୟ ଦ୍ୱାରା ତୁମେମାନେ ପ୍ରତିଜ୍ଞାର ଅଧିକାରୀ ହେବ। ତେଣୁକରି ତ ଇସ୍ରାଏଲକୁ 40 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା। ତେଣୁକରି ତ ଆମେ ଦେଖୁଅଛୁ, ସେଇ ଅବ୍ରାହମକୁ ପ୍ରତିଜ୍ଞାର ବିଷୟ ପାଇବା ନିମନ୍ତେ 25 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା। ନିହାତି ଗୋଟେ ବିଷୟ ପାଇବାକୁ ହେଲେ ଆମମାନଙ୍କୁ ଧୈର୍ଯ୍ୟ ଧରିବାକୁ ଅଛି ଈଶ୍ୱରଙ୍କ ଠାରେ, ଆଉ ସେ ପ୍ରତିଜ୍ଞାର ବିଷୟ ଆମେ ପାଇପାରିବା। ଆଉ ବାକ୍ୟ ଆମମାନଙ୍କୁ ଏହା କହେ ଯେ ପରମେଶ୍ୱର ନିହାତି ଯାହା କୁହନ୍ତି, ତାହା ସେ ଯୋଗାଇବେ ଆଉ ନିହାତି ସେ ଦିଅନ୍ତି। ତାଙ୍କର ପ୍ରତିଜ୍ଞା କେବେ ଫେଲ୍ ହୁଏ ନାହିଁ। ହେଇପାରେ, ଆମମାନଙ୍କୁ ଲାଗିପାରେ ଯେ ଇସ୍ରାଏଲ 40 ବର୍ଷ ବହୁତ ଦିନ, କିନ୍ତୁ ଇସ୍ରାଏଲଙ୍କ ନିମନ୍ତେ ଧୈର୍ଯ୍ୟର ଆବଶ୍ୟକ ଆଉ ବିଶ୍ୱାସର ଆବଶ୍ୟକ ଥିଲା। ତେଣୁକରି ସେମାନେ ସେଇ 40 ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ଦୌଡ଼ିବାକୁ ପଡ଼ିଲା। କିନ୍ତୁ ଯାହା ପ୍ରତିଜ୍ଞା କରନ୍ତି, ପରମେଶ୍ୱର ତାହା ଯୋଗାନ୍ତି। ତ ଆମେ ଦେଖିବା ଯେ ଦିନେ ହେରୋଦ ରାଜା, ତାଙ୍କର ଜନ୍ମଦିନ ଥିଲା ଆଉ ତାଙ୍କର ଝିଅ ସେଠାରେ ନୃତ୍ୟ କଲେ। ଆଉ ଯେତେବେଳେ ତାଙ୍କର ଝିଅ ନୃତ୍ୟ କରିଅଛନ୍ତି, ତାଙ୍କର ଝିଅର ନୃତ୍ୟରେ ସେ ମୁଗ୍ଧ ହେଲେ ଆଉ ସେ ସାଙ୍ଗେ ସାଙ୍ଗେ ଗୋଟେ ପ୍ରତିଜ୍ଞା କଲେ ତାଙ୍କର ଝିଅକୁ ଯେ ଝିଅ, ତୁ ଯାହା ମାଗିବୁ ତାହା ଦେବି। ଏହି ଦେଶର ବା ଏହି ରାଜ୍ୟର ଅର୍ଦ୍ଧେକ ମଧ୍ୟ ମାଗିଲେ ମୁଁ ତୋତେ ଦେଇଦେବି। ଏହିପରି ବିଷୟ ସେ ପ୍ରତିଜ୍ଞା କଲେ। ଆଉ ଯେତେବେଳେ ସେ ପ୍ରତିଜ୍ଞା କରିଅଛନ୍ତି, ସେଇ ଝିଅଟି ତାଙ୍କ ମା ପାଖକୁ ଯାଇ, ଆପଣମାନେ ସେ କାହାଣୀ ଜାଣିଥିବେ, ତାଙ୍କ ମା ପାଖକୁ ଯାଇ ସେ ଯାହା ବି କଥାବାର୍ତ୍ତା ହେଇ ସେ ଯୋହନର ମସ୍ତକ ମାଗିଲେ। ଆଉ ଯେତେବେଳେ ସେ ଯୋହନର ମସ୍ତକ ମାଗିଲେ, ତାହା ଲେଟ୍ ହେଲା ନାହିଁ, ସାଙ୍ଗେ ସାଙ୍ଗେ ଗୋଟେ ଥାଳିରେ କଟିକି ଆଣିକି ତାଙ୍କ ପାଖରେ ରଖିଦେଲେ। ଏହାର ଅର୍ଥ କ'ଣ? ଈଶ୍ୱରଙ୍କ ଯାହା ପ୍ରତିଜ୍ଞା କରିଅଛନ୍ତି, ତାହା ପାଇବା ନିମନ୍ତେ ଲେଟ୍ ହେଉଛି, କିନ୍ତୁ ଏଇ ଜଗତର ମନୁଷ୍ୟ, ଦେଖନ୍ତୁ ହେରୋଦ, ଯାହା ସେ ପ୍ରତିଜ୍ଞା କଲା ସାଙ୍ଗେ ସାଙ୍ଗେ ମିଳୁଅଛି। ଦୁଇଟି ବିଷୟରେ ଆମେ ଦେଖୁଅଛୁ। ଈଶ୍ୱରଙ୍କ ନିକଟରେ ଯାହା ମାନେ ଦେଖିଅଛୁ ପ୍ରତିଜ୍ଞା କରନ୍ତି, ତାହା ଲେଟ୍ ହେଉଛି, କିନ୍ତୁ ଏହି ହେରୋଦ ରାଜା ଯେତେବେଳେ ପ୍ରତିଜ୍ଞା କରୁଛି, ତାର ଶୀଘ୍ର ମିଳୁଅଛି। ନିହାତି ଦୁଇଟି ବିଷୟରେ ପାର୍ଥକ୍ୟ ରହିଅଛି। ମୋର ପ୍ରିୟ ଭାଇ ଭଉଣୀ, ଆମମାନଙ୍କୁ ଶିଖିବାକୁ ଅଛି, ଜାଣିବାକୁ ଅଛି। ହେରୋଦ ରାଜା ଯାହା ବି ସେ ପ୍ରତିଜ୍ଞା କଲା, ଶୀଘ୍ର ଦେଇଦେଲା ତା ଝିଅକୁ। ତାହା ଆମମାନଙ୍କୁ ଖୁସି ଲାଗୁଛି ଯେ ଈଶ୍ୱର ଠାରୁ ବଡ଼ କାମ କଲେ, କିନ୍ତୁ ସେପରି ନୁହେଁ। ଦେଖନ୍ତୁ, ସେ ହେରୋଦ ରାଜା ତାଙ୍କ ଝିଅକୁ ଯୋହନର ମସ୍ତକ ଦେଲେ। ଯୋହନର ମସ୍ତକ କିଛି ଉପକାରର ବିଷୟ ନୁହେଁ। ଆଉ ଯାହା ଶୀଘ୍ର ଆମମାନଙ୍କୁ ଦେଖିବାକୁ ପାଉଛୁ, ତାହା ଉପକାରର ବିଷୟ ନୁହେଁ। କିନ୍ତୁ ଈଶ୍ୱରର ବିଷୟ ଯାହା ଅବ୍ରାହମ ନିମନ୍ତେ ରଖିଥିଲେ 25 ବର୍ଷ ପରେ ତାଙ୍କ ନିମନ୍ତେ ଇସାହକୁ, ତାହା ଆଶୀର୍ବାଦର ବିଷୟ, ତାହାର ଉପକାରର ବିଷୟ, ତାଙ୍କର ବଂଶଧର। କିନ୍ତୁ ସେ ଝିଅ ଯୋହନର ମସ୍ତକ ମାଗିଲେ। ଯୋହନଙ୍କର ମସ୍ତକ ତାଙ୍କର କିଛି ଉପକାର କରିନପାରେ। ଆଉ ଈଶ୍ୱରଙ୍କର ବିଷୟ ପାଇବାକୁ ହେଲେ, ମୋର ପ୍ରିୟ ଭାଇ ଭଉଣୀ, ଅପେକ୍ଷାର ନିହାତି ଆବଶ୍ୟକ ରହିଅଛି। ଈଶ୍ୱରଙ୍କ ସହିତ ଅପେକ୍ଷାରେ ରହିବାକୁ ଅଛି, ଧୈର୍ଯ୍ୟ ରହିବାକୁ ଅଛି, ବିଶ୍ୱାସ ରହିବାକୁ ଅଛି। ଆଉ ପରମେଶ୍ୱର ଆପଣଙ୍କର ଆଉ ମୋର ଧୈର୍ଯ୍ୟକୁ ଆଉ ବିଶ୍ୱାସକୁ ଦେଖନ୍ତି। ତାପରେ ଆପଣ ଆଉ ମୁଁ ସେ ଧୈର୍ଯ୍ୟର ଦ୍ୱାରା ହିଁ ସେ ପ୍ରତିଜ୍ଞାତ ଆଶୀର୍ବାଦକୁ ଆମେ ପାଇପାରିବା। ଆପଣଙ୍କୁ ଆଉ ମୋତେ ଲାଗୁଥିବ ଯେ ଈଶ୍ୱରଙ୍କର ବିଷୟ ଲେଟ୍ ଆଉ ଏଇ ଜଗତରେ ଏକ ବିଷୟ ଅତି ଶୀଘ୍ର। କିନ୍ତୁ ଆପଣମାନଙ୍କୁ ମୁଁ କହିବାକୁ ଚାହେଁ ଯେ ଈଶ୍ୱରଙ୍କ ବିଷୟ ଉପକାରର ବିଷୟ ଅଟେ ଆଉ ଜଗତର ବିଷୟ ଉପକାର କରିନଥାଏ। ଯେପରି ଯୋହନର ମସ୍ତକରେ କୌଣସି ଉପକାର ନାହିଁ ସେଠାରେ। ଆଉ ସେଦିନ 40 ବର୍ଷ ଇସ୍ରାଏଲକୁ ଲାଗିଥିଲା ଆଉ ଅବ୍ରାହମକୁ 25 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା। କିନ୍ତୁ ଅପେକ୍ଷାର ଫଳ ଆମମାନେ ଦେଖିବାକୁ ପାଇଅଛୁ ଯେ ଈଶ୍ୱର ଯାହା ପ୍ରତିଜ୍ଞା କରନ୍ତି, ତାହା ସେମାନେ ପାଆନ୍ତି। ଏବ୍ରୀରେ ଲେଖାଯାଏ ଯେ ସେମାନେ କଠିନ ହେଇଯାଇଥିଲେ ସେ ସମୟରେ ଇସ୍ରାଏଲ ସମାଜର ଲୋକ। ତେଣୁକରି ସେମାନଙ୍କୁ ଏତେ ସମୟ ଲାଗିଲା। 4 ଦିନର ରାସ୍ତା 40 ବର୍ଷ ପର୍ଯ୍ୟନ୍ତ ସେମାନେ ଭ୍ରମଣ କଲେ। ଏହା ଆମମାନଙ୍କୁ ଶିକ୍ଷା ଦିଏ, ମୋର ପ୍ରିୟ ଭାଇ ଭଉଣୀ, ଯେ ପ୍ରତିଜ୍ଞାତ ଅଧିକାରକୁ ଆମେ କିପରି ପାଇବା। ଆମମାନଙ୍କର ବିଶ୍ୱାସର ଆବଶ୍ୟକ ଦରକାର, ଆମମାନଙ୍କୁ ଧୈର୍ଯ୍ୟର ଆବଶ୍ୟକ ଦରକାର। ଆଜି ଆମେ ଧୈର୍ଯ୍ୟ ହରା ହେଇଥାଉ, ତେଣୁକରି ଆମମାନଙ୍କ ଜୀବନରେ ମିରାକେଲ ଦେଖିନଥାଉ। ଆଜି ଆମେ ବିଶ୍ୱାସ ନଥାଏ, ତେଣୁକରି ଆମେ ହାରି ଯାଇଥାଉ। ଆମମାନଙ୍କର ସମସ୍ୟାକୁ ଆମେ ଦେଖିଥାଉ, ଆମମାନଙ୍କର ପରିସ୍ଥିତିକୁ ଆମେ ଦେଖିଥାଉ, କିନ୍ତୁ ପରମେଶ୍ୱର ଯାହା ପ୍ରତିଜ୍ଞା କରନ୍ତି ତାହା ସଫଳ ହେବ। ଆଉ ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ପରମେଶ୍ୱର ପ୍ରତିଜ୍ଞା ଏହା କରିଅଛନ୍ତି, ସମସ୍ତଙ୍କ ନିମନ୍ତେ ସେ ମଙ୍ଗଳକାରୀ ପରମେଶ୍ୱର ଅଟନ୍ତି। ତେଣୁକରି ମଙ୍ଗଳ ବିଷୟ ଘଟିଥାଏ। ତେଣୁକରି ପରମେଶ୍ୱରଙ୍କର ଯେଉଁ ପ୍ରତିଜ୍ଞା ଆମମାନଙ୍କ ଜୀବନରେ ଅଛି ତାହା ସଫଳ ହେବାକୁ ଯଦି ଚାହାନ୍ତି, ଆପଣ ଯଦି ପାଇବାକୁ ଚାହାନ୍ତି, ତାହେଲେ ବିଶ୍ୱାସ ଆଉ ଧୈର୍ଯ୍ୟ ନିହାତି ଆବଶ୍ୟକ ରହିଅଛି। ପ୍ରଭୁ ଏ ପଠିତ ବାକ୍ୟର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। God bless you.